ମାମୁଁ ପୁଅ ଭାଇ ହୁଅନ୍ତି, ଏ ଯେ ଆପଣଙ୍କର ଅସନ୍ତୁଷ୍ଟର କାରଣ ଯେ କହିଲେ ଅଣଦେଖା କଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଇପାରେ? ଅଣଦେଖା କଲେ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଯିଏ ମୋତେ କରୁଛନ୍ତି ସିଏ ଜାଣିଛନ୍ତି। ତେଣୁ ମୁଁ ଯାହା ଭାବୁଛି, ଗୌତମ ବୁଦ୍ଧ ଦାସ ମୁଁ ବିଧାୟକଙ୍କର ରିଲେସନ୍ ପ୍ରତି ମୋତେ କ'ଣ ଠେସା ମାରା ହେଉଛି ବା ଅଲୋଡ଼ା କରାହେଉଛି ବା ଅଣଦେଖା ବି କରାହେଉଛି। ତ ସିଏ କାହିଁକି କରୁଛନ୍ତି ତାଙ୍କ ବିଷୟରେ ତ ମୁଁ ଭଗବାନ ନୁହେଁ, କହିପାରିବି ନାହିଁ। ତେଣୁ ମୋତେ କଷ୍ଟ ଲାଗିଲା ତାଙ୍କର କାର୍ଯ୍ୟକଳାପ, ମୁଁ ଦଳରୁ ଇସ୍ତଫା ଦେଲି। ତେଣୁ ଆପଣ 4ଥର ବିଧାୟକଙ୍କ ପାଖରେ ରହିଛି, ଚାଣକ୍ୟ ନୀତି କରିଛନ୍ତି ଏବଂ 4ଥର ମଧ୍ୟ ଆମେ ଜାଣୁଛୁ ଚେୟାରମ୍ୟାନ୍ ଇଲେକ୍ସନ୍ ମଧ୍ୟ ଭୂମିକା ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ଯଦି ଅଣଦେଖା କରୁଛନ୍ତି, ତାହେଲେ ସାଧାରଣ କର୍ମୀକୁ ସେ କିଭଳି ଭାବରେ ଜିତିଗଲା ପରେ କରିବେ? ସିଏ ତ ସମୟ କହିବ କ'ଣ କରିବେ। ବର୍ତ୍ତମାନ ମୁଁ ତ ଆପଣମାନଙ୍କୁ କହିଦେଉଛି, 3 ଦଳରୁ 3 ଜଣ କଂଗ୍ରେସ ପ୍ରାର୍ଥୀ 3 ଦଳର କେହି ନିର୍ବାଚିତ ପ୍ରତିନିଧି ହିସାବରେ ଛିଡ଼ା ହେଇଛନ୍ତି, ତେଣୁ ବିଧାୟକ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି। ତେଣୁ ସେମାନେ କ'ଣ କରିବେ ନ କରିବେ ସେମାନେ ଜାଣୁଛନ୍ତି। ମୁଁ ଯାହା ଜାଣିଛି, ଆଗାମୀ ଭବିଷ୍ୟତ ବିଜୁ ଜନତା ଦଳ ଭୋଗରାଇର ଭଲ ନୁହେଁ। କାରଣ ନବୀନ ପଟ୍ଟନାୟକ ଯାହାକୁ ଟିକଟ ଦେଇଛନ୍ତି, ନବୀନ ପଟ୍ଟନାୟକ ତ ଦେଇଥିବେ କି ତ ମୁଁ କହିପାରୁନି, ତାଙ୍କର ଦସ୍ତଖତ ନିଶ୍ଚୟ ଥିବ, କିନ୍ତୁ ତାଙ୍କୁ କ'ଣ ପାଇଁ ଦିଆଗଲା, କେମିତି ଦିଆଗଲା, ଯିଏ ଦେଇଛନ୍ତି ସେ ଜାଣିଛନ୍ତି। ବିଜେଡି ଅନ୍ତକନ୍ଦଳ ରହୁଛି ଭୋଗରାଇରେ? ବିଜେଡି ଅନ୍ତକନ୍ଦଳ 3 ପ୍ରକାର ଏଠି ଆଜ୍ଞା। ଗୋଟେ ହେଉଛି ଚେୟାରମ୍ୟାନ୍ ଗୋଷ୍ଠୀ, ଗୋଟେ ଥିଲେ ବର୍ତ୍ତମାନର ଯେଉଁ ବିଧାୟକ ଅନନ୍ତ ଦାସ ଅଛନ୍ତି ତାଙ୍କ ଗୋଷ୍ଠୀ, ଗୋଟେ ହେଲା ଆଉ ହେଉଛି ଗୌତମ ବୁଦ୍ଧ ଦାସଙ୍କ ଗୋଷ୍ଠୀ। ଯେଉଁମାନଙ୍କୁ ଦଳରୁ ବିଦା କରାହେଇଥିଲା ସେମାନଙ୍କୁ ନେଇକି ଗୌତମ ବୁଦ୍ଧ ଦାସ ଟିକଟ ପାଇଁ ଆଶା ପ୍ରାର୍ଥୀ ହେଇକି ଲବି କରିଥିଲେ। ବର୍ତ୍ତମାନ କିନ୍ତୁ ସେମାନେ 1 ନମ୍ବରରେ ଅଛନ୍ତି। ଦଳ ଉପରେ ପ୍ରଭାବ ପଡ଼ିବ ନା ନାହିଁ? 100% ପଡ଼ିବ, ଦଳ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ସେ ବାବୁ କହୁଛନ୍ତି 40,000 ଜିତିବେ, ମୁଁ ତ ଭାବୁଛି 40,000 କ'ଣ 4,000 ବି କି ନାହିଁ ସନ୍ଦେହ। ଭୋଗରାଇରେ ଦ୍ୱିତୀୟ ରାଜୁ ସୃଷ୍ଟି ହେବେ କି? ଦ୍ୱିତୀୟ ରାଜୁ ଯେ ସୃଷ୍ଟି ହେବେ ସେଟା ଭବିଷ୍ୟତ କହିବ। ଅଚ୍ୟୁତ ଦାସ ହେଇପାରନ୍ତି, ସେ ସମୟ କହିବ। ତେଣୁ ଭାଇ ବିଧାୟକ ଯିଏ ଅଛନ୍ତି ସେ ମଞ୍ଚରେ ଦେଖାଯାଉନାହାନ୍ତି, ବ୍ୟାନରରେ ତାଙ୍କ ଫଟୋ ନାହିଁ, ତାଙ୍କୁ କାହିଁକି ଅଣଦେଖା କରାଯାଉଛି? କାହିଁକି ଅସମ୍ମାନ ହେଉନି ତାଙ୍କୁ? ଅସମ୍ମାନ ବହୁତ ଜୋର ହେଉଛନ୍ତି, ତେଣୁ ସେଇ ପାଇଁ ତାଙ୍କର ଦେହ ଖରାପ ହେଉଛି। ସିଏ ଜଣେ ପୁରୁଖା ଲୋକ, ଦୀର୍ଘ 20 ବର୍ଷର ବିଧାୟକ, ତାଙ୍କୁ କାହିଁକି ଖୋଜୁନାହାନ୍ତି, ଯିଏ ପ୍ରାର୍ଥୀ ଖୋଜୁନାହାନ୍ତି ସିଏ ଜାଣିଥିବେ। ତ ଏସବୁ ପରିସ୍ଥିତିକୁ ଦେଖିକି ମୁଁ ଇସ୍ତଫା ଦେଇଛି। ସେଇଥିପାଇଁ ବିଧାୟକ ଫଟୋ ରଖିବା ପାଇଁ ସିଏ ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଧେ। ବାକି ମୁଁ ଗୋଟେ ଦୁଇଟାର ଦେଖିଛି ବିଧାୟକଙ୍କର ଅନନ୍ତ ଦାସଙ୍କର ଫଟୋ ଅଛି। ହେମନ୍ତ ବାବୁ ଜବରଦସ୍ତି କରିଛନ୍ତି, ହେମନ୍ତ ବେହେରା ପୂର୍ବତନ ଚେୟାରମ୍ୟାନଙ୍କର ସ୍ୱାମୀ। ବର୍ତ୍ତମାନ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ମଞ୍ଚରେ କିନ୍ତୁ ଭାଷଣ ଦେଉଛନ୍ତି ବିଧାୟକଙ୍କ ଆଶୀର୍ବାଦ ଅଛି, ବିଧାୟକ ବିକାଶ କରୁଛନ୍ତି, ସବୁ କଥା ବିକାଶ କରୁଥିବା କଥା କହି ଲୋକଙ୍କୁ ଭୋଟ ମାଗୁଛନ୍ତି, କିନ୍ତୁ ବିଧାୟକ ଦେଖା ନାହିଁ। ବିଧାୟକ ନାଁ ଯଦି ସିଏ ନ କହିବେ ଏଠି ସିଏ ଅମାନତ ବି ହରାଇବେ। ତେଣୁ ବିଧାୟକ ନାଁ କହି କହି ସେ ଜିତିବେ। 20,000 ବିଧାୟକ ଜିତୁଥିଲେ 4ଥର, ଇଏ 40,000 ଜିତିବେ। ତେଣୁ ଆପଣମାନେ ବିଚାର କରନ୍ତୁ। ବେଳେ ଆମର ରମାକାନ୍ତ କରଣ ବାବୁ ବର୍ତ୍ତମାନର ଯେଉଁ ଆମର ନିର୍ବାଚନ ଚାଲିଛି ବିଧାୟକ ନିର୍ବାଚନ, ତେଣୁ ସେ ବହୁତ ବ୍ୟସ୍ତ ଥିଲେ। ତେଣୁ ଅପେକ୍ଷା କରି ରାତି 10ଟା ବେଳେ 21 ତାରିଖ 21/5/2024 ରିଖ ରାତି 10ଟା ବେଳେ ମୁଁ ଇସ୍ତଫା ଦେଇଛି ବ୍ଲକ ସଭାପତିକୁ। ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ? ବର୍ତ୍ତମାନ ସୁଦ୍ଧା ତ ମୁଁ କିଛି ଚିନ୍ତା କରି ନାହିଁ। ତ ବର୍ତ୍ତମାନ ମାନସିକତା ମୋର ଠିକ୍ ନାହିଁ, ବହୁତ ଦୁଃଖ ଲାଗୁଛି। କାରଣ ଦୀର୍ଘ 20 ବର୍ଷ ଧରି ବିଜୁ ଜନତା ଦଳରେ କାର୍ଯ୍ୟ କରି ଆସୁଥିବା ସମୟରେ ଆମେ ଏତେ ଅଲୋଡ଼ା ହେଇଗଲେ। ଜଣେ 2 ଜଣଙ୍କ ଆମର ଯେଉଁ ପଦବୀଧାରୀ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ମୁଁ ଅଲୋଡ଼ା ହେଇଗଲି। ସେମାନେ ଆଉ ମୋତେ ଚାହୁଁନାହାନ୍ତି, ତେଣୁ ମୁଁ ସେଇଥିପାଇଁ ଇସ୍ତଫା ଦେଇଛି। ଭବିଷ୍ୟତରେ ମୁଁ କ'ଣ କରିବି ନ କରିବି ଚିନ୍ତା ନେବି, କିନ୍ତୁ ଏବେ ଯେହେତୁ ନିର୍ବାଚନ ଚାଲିଛି ମୁଁ କୌଣସି ଦଳକୁ ଯିବାର ନାହିଁ କି କୌଣସି ଦଳକୁ ସପୋର୍ଟ କରିବାର ନାହିଁ। ମୁଁ ଚୁପଚାପ ଘରେ ମୋର ରହୁଛି। ସମଗ୍ର ଭୋଗରାଇ ଲୋକ ଜାଣିଛନ୍ତି ଗୋଟେ ସମୟରେ ଆପଣ ବି ବିଜେଡି ଦଳର ଜଣେ ପାୱାରଫୁଲ୍ ବ୍ୟକ୍ତି ଥିଲେ, ସବୁ କାମ କରୁଥିଲେ, ଲୋକଙ୍କ ପାଖରେ ଥିଲେ, ପ୍ରତ୍ୟେକ ନିର୍ବାଚନ ବେଳେ ଆପଣ ଚାଣକ୍ୟ ନୀତି ଅବଲମ୍ବନ କରୁଥିଲେ। ତ ଆଜି କ'ଣ ଏମିତି ହେଲା ଯେ ଆପଣଙ୍କ ଭଳି ବିଚକ୍ଷଣ ଲୋକକୁ ବର୍ତ୍ତମାନର ଯିଏ ଟିକେଟ୍ ପାଇଛନ୍ତି ବା ବିଧାୟକ ପ୍ରାର୍ଥୀ ଭାବରେ ଯାହାକୁ ଦଳ ଏଠି ଦେଇଛି ଟିକେଟ୍, କ'ଣ ଏମିତି ହେଲା ଆପଣଙ୍କୁ ସେ ଲୋଡ଼ିଲେ ନାହିଁ କି? ପଛରେ କିଛି ଚକ୍ରାନ୍ତ ନା ଆଉ କିଛି କାରଣ? ବିଧାୟକ ଅନନ୍ତ ଦାସ ଭୋଗରାଇରେ 4 ଥର ବିଧାୟକ ହେଇଛନ୍ତି। ଆପଣମାନଙ୍କ କଥା ଅନୁସାରେ ମୁଁ ଜଣେ ସୁଦକ୍ଷ ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମୁଁ ମନୁଷ୍ୟ ଜନ୍ମ ପାଇଛି, ତେଣୁ ଚାଣକ୍ୟ କହିବାଟା ଧୃଷ୍ଟତା।